ଇଣ୍ଡୋ ତିବେତାନ ସୀମା ପୋଲିସ ବଳ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇଣ୍ଡୋ ତିବେତାନ ସୀମା ପୋଲିସ ବଳ ତରଫରୁ ଷ୍ଟେନୋଗ୍ରାଫର ପଦବୀରେ 38ଟି ସ୍ଥାନ ଖାଲି ଅଛି, ଯେଉଁଥିରେ 22ଟି ସ୍ଥାନ ଅସଂରକ୍ଷିତ ଅଛି। ହରିଜନମାନଙ୍କ ପାଇଁ 4ଟି, ଆଦିବାସୀମାନଙ୍କ ପାଇଁ ଗୋଟିଏ, ଅନ୍ୟ ପିଛୁକା ବର୍ଗ ପାଇଁ 9ଟି ଓ ଅର୍ଥନୈତିକ ଦୁର୍ବଳ ବର୍ଗ ପାଇଁ 2ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଏହି ଶିକ୍ଷାର ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେଉଥିବା ସହ ଆବଶ୍ୟକ। ବୟସୀମା ରହିଛି 18ରୁ 25 ବର୍ଷ। ଆଦିବାସୀ, ହରିଜନ, ଅନ୍ୟ ପଛୁଆ ବର୍ଗ ପାଇଁ ଓ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ପାଇଁ ବୟସୀମା କୋହଳ କରାଯିବ। ଆବେଦନ ଶୁଳ୍କ, ଆବେଦନ ଶୁଳ୍କ ରହିଛି 100 ଟଙ୍କା। ମହିଳା, ଆଦିବାସୀ, ହରିଜନ, ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଆବେଦନ କରିବା ଶେଷ ତାରିଖ ହେଉଛି 7 ଜୁଲାଇ 2022। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ ଦେଇଛୁ, ସେ ଲିଙ୍କ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।